ହଜବେଣ୍ଡଙ୍କ ସହ ଝଗଡ଼ା ହେଇଥିଲା ତ ମୁଁ ଜଣକୁ ଭଲ ପାଉଥିଲି ତ ପଳେଇ ଯାଇଥିଲି। ତ ରହିଥିଲୁ ଗୋଟେ ଜାଗାରେ, ତ ଏମିତି ରହିଥିଲୁ, 4-5 ଦିନ ରହିଥିଲୁ। ତ ରିଲେସନସିପ୍ ରହିଥିଲା, ତ ଏବେ ମୋ ସ୍ୱାମୀ ସହ ଦିନେ ଝଗଡ଼ା ହୋଇଥିଲା ତ ମୁଁ ଆଉ ଜଣକୁ ଭଲ ପାଉଥିଲି, ତା ପାଖରେ ମୁଁ ପଳେଇ ଗଲି। ମୁଁ ତା ପାଖରେ 5 ଦିନ ରହିଲି। ସେ ମତେ 5 ଦିନ ଶାରୀରିକ ସମ୍ପର୍କ ରଖିଲା। ସେ ମତେ ଶାରୀରିକ ସମ୍ପର୍କ ରଖି ସାରି ଏବେ କହୁଛି, ମୁଁ ତୁମକୁ ରଖିବିନି। ଆଉ ସ୍ୱାମୀ କହୁଛି, ତୁ ଯାହା ପାଖରେ ରାତି କାଟିଛୁ ତା ପାଖରେ ଯା, ମୁଁ ଆଉ ତୁମକୁ ସ୍ତ୍ରୀ ରୂପେ ଗ୍ରହଣ କରିବି ନାହିଁ। ହଁ ଆଜ୍ଞା, ଏମିତି କିଛି ଘଟଣା ଘଟିଛି ଏ ମହିଳାଙ୍କ ଜୀବନରେ। ଆପଣମାନେ ନିଜେ ଶୁଣି ନିଅନ୍ତୁ ଏ ମହିଳା ଜଣକ କଣ କହୁଛନ୍ତି। ମୋ ହଜବେଣ୍ଡଙ୍କ ସହ ଝଗଡ଼ା ହେଇଥିଲା ତ ମୁଁ ଜଣକୁ ଭଲ ପାଉଥିଲି ତ ପଳେଇ ଯାଇଥିଲି। ତ ରହିଥିଲୁ ଗୋଟେ ଜାଗାରେ, ତ ଏମିତି ରହିଥିଲୁ, 4-5 ଦିନ ରହିଥିଲୁ। ତ ରିଲେସନସିପ୍ ରହିଥିଲା, ତ ଏବେ ଆସିଲା ବେଳକୁ ଥାନାକୁ ହଜବେଣ୍ଡ ମନା କରୁଛନ୍ତି ନେବାକୁ। ନାଇଁ, ସେ ଯେଉଁ ପିଲାଙ୍କ ସାଙ୍ଗରେ ଆପଣ ଯାଇଥିଲେ, ସେ କ'ଣ ଜବରଦସ୍ତ ଆପଣ ନେଇଥିଲେ ନା କ'ଣ ମନ ଇଚ୍ଛାରେ ଯାଇଥିଲେ? ନାଇଁ, ଜବରଦସ୍ତି ମୋତେ ନେଇଥିଲା। ଆପଣ ତାହେଲେ କେତେ ଦିନ ସେଠି ରହିଲେ? ମୁଁ 5 ଦିନ ରହିଲି। ସେ ଏବେ କ'ଣ କହୁଛନ୍ତି, ନେବେ ନା ସେ କ'ଣ? ମନା କରୁଛନ୍ତି ନେବେନି ବୋଲି। ଏ ମହିଳାଙ୍କ କହିବା ଅନୁଯାୟୀ, ଦିନେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇଥିଲା ତ ଏ ମହିଳା ଜଣକ ଇନଷ୍ଟାଗ୍ରାମରୁ ଜଣେ ଯୁବକଙ୍କୁ ଭଲ ପାଉଥିଲେ। ତ ରାଗରେ ତା ଇନଷ୍ଟାଗ୍ରାମ ପ୍ରେମିକ ପାଖକୁ ପଲେଇ ଗଲେ ଆଉ ତା ପ୍ରେମିକ ପାଖରେ 5 ଦିନ ରହିଲେ। ଆଉ ସେ ପ୍ରେମିକ ଏ ମହିଳାଙ୍କୁ 5 ଦିନ ଧରି ଶାରୀରିକ ସମ୍ପର୍କ ରଖିଲା। ଏ ମହିଳା ଜଣକ ଏବେ ନିଜ ସ୍ୱାମୀ ପାଖକୁ ଆସିବା ବେଳକୁ ସ୍ୱାମୀ କହୁଛି, ତୁ ଯାହା ପାଖରେ ରାତି କାଟିଛୁ ତା ପାଖରେ ଯା, ମୁଁ ଆଉ ତୁମକୁ ସ୍ତ୍ରୀ ରୂପେ ଗ୍ରହଣ କରିବି ନାହିଁ। ଆଉ ସେପଟେ ପ୍ରେମିକ ଜଣକ କହୁଛନ୍ତି, ମୁଁ ତୁମକୁ ରଖିବିନି। ଯାହା ଫଳରେ ଏ ମହିଳା ଜଣକ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।